दुर्लभ पद्म बेसर को दर्शन देउँछ श्रीजीउ असीटी छोट पद्म चारि पद्म कढी बापल्लव चारोटी हंस सतोटी गछसह विभिन्न प्रकार अलंकार अलङ्कारले महाप्रभु सजै हुन्छ गतकाली राति महाप्रभु दुर्लभ वेश नीतिकानीति गत वर्ष महामारी कोरोना बेस दर्शनहरू वञ्चित ले श्रद्धालु ପଣ୍ଟିମଝଡ଼ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଦଳିବ ପାଣିପାଗ ଆଜି ବରଗଡ଼ ଝାରସୁଗୁଡ଼ା ସମ୍ଭଲପୁର ସୁନ୍ଦରଗଡ଼ ଦେବଗଡ଼ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ପାଇଁ ଚେତାବନୀ ଦିଆଯାଇଛି ଆସନ୍ତାକାଲି ଉତ୍ତର ଓଡ଼ିଶାର ତେରଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଏବଂ ନଅ ଜିଲ୍ଲାରେ କୁଆପଥର ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା କଟକ ଜଗତସିଂହପୁର ଆଦି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବର୍ଷା ଦ୍ୱାରା ପନିପରିବା ନଷ୍ଟ ହେବାର ସମ୍ଭାବନା ରହିଛି পাঁচৰু বদলিব পাণিপাগ ସଂସଦର ତୃତୀୟ ଦିନରେ ପେଗାସସ୍ ମାମଲାରେ ସରକାରଙ୍କୁ ନିଶାଣ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ପେଗାସସ୍ ମାମଲାରେ ସରକାର ଦେଶବାସୀଙ୍କୁ ମିଛ କହିଛନ୍ତି ଏହି ମାମଲାରେ ସରକାର ଉତ୍ତର ରଖନ୍ତୁ ବୋଲି ରାହୁଲ ଗାନ୍ଧୀ ଦାବି କରିଛନ୍ତି କଂଗ୍ରେସ ସରକାର ଥିବାବେଳେ ରାଜରାଜୁଡ଼ା ଶାସନ ହଟିଥିଲା କିନ୍ତୁ ବର୍ତ୍ତମାନ ତାହା ଫେରିଆସିଛି ଭାରତ ବିଭିନ୍ନ ରାଜ୍ୟର ସମାହାର ହୋଇଯାଇଛି ଦେଶରେ ଦୁଇ ଭାରତ ସୃଷ୍ଟି ହୋଇଛି ଗୋଟିଏ ଗରିବଙ୍କର ଓ ଅନ୍ୟଟି ଧନୀମାନଙ୍କର ବୋଲି ରାହୁଲ ଗାନ୍ଧୀ କହିଛନ୍ତି सान खेमुंडी मोहना निर्वाचन मण्डी पूर्वतन विधायक उदय नारायण सिंह देवको परलोक मुख्यमंत्री नवीन पट्टनायक गभीर शोक प्रकाश प्रकाशरी अमर आत्मार कामना सद्गतिप्त परिवारवर्ग समवेदना जेलेङ्गान र मुलुक स्टेशन स्टेसन आत्मसमर्पण कला मुख्य माओ नेता माडमी हिडमा छतिशगढ विजापुरे आक्रमण घटणा मास्टरमै थाहा हिडमा जो बइस जवान शहीद सहीद हिडमा ଆଉଟ୍ଲ୍ୟାଣ୍ଡ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ସଦସ୍ୟ ସେ ଅନେକ ଆକ୍ରମଣ ଓ ବିସ୍ଫୋରଣରେ ମାଷ୍ଟର ମାଇଣ୍ଡ ଥିବା କୁହାଯାଉଛି ହିଡ୍ମା ଯେତିକି ଆକ୍ରମଣ କରିଛି ସେଥିରେ ସତୁରି ଜଣ ଯବାନ ଶହୀଦ୍ ହୋଇଥିବା ଜଣାପଡ଼ିଛି ସେ କେବଳ ସୁରକ୍ଷାକର୍ମୀ ନୁହେଁ ରାଜନେତାଙ୍କୁ ମଧ୍ୟ ନିଶାଣ କରୁଥିଲା ତା ଉପରେ ଛତିଶଗଡ଼ ପୋଲିସ ପଚିଶ ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରିଥିଲେ